ନମସ୍କାର ଓଡ଼ିଆ ବିଦ୍ୟାଳୟରୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବାତ୍ୟା ହେବ କି ନାହିଁ ସ୍ପଷ୍ଟ ସୂଚନା ନାହିଁ ଯଦି ବାତ୍ୟା ହୁଏ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଅଛନ୍ତି ରଥଯାତ୍ରା ନେଇ ପ୍ରଥମ ସମନ୍ୱୟ ବୈଠକ ଏଥର ଦୁଇଗୁଣା ଭକ୍ତ ଘୋଷଯାତ୍ରାର ହୋଇପାରନ୍ତି ସାମିଲ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଆଜି ଚିଲିକାରେ ଏକ ଡଙ୍ଗା ବୁଡ଼ିଯିବାରୁ ଜଣେ ବ୍ୟକ୍ତି ନିଖୋଜ ହୋଇଥିଲାବେଳେ ଏଗାର ଜଣଙ୍କୁ ଉଦ୍ଧାର କରାଯାଇଛି ଡବା ଅସଲି ହେଲେ ମଦ ନକଲି ଓଡ଼ିଶାରେ ପ୍ରସ୍ତୁତ ହେଉଛି ନକଲି ମଦ କଲିକତାରୁ ଆସୁଛି ସାମଗ୍ରୀ ଭାରତରେ ପ୍ରଥମ ମହିଳା ବିଜନେସ୍ ମେଳା ଆରମ୍ଭ ଏହା ହେବ ମହିଳାଙ୍କ ଶତାବ୍ଦୀ ମୁଖ୍ୟମନ୍ତ୍ରୀ ପଲିଥିନ୍ରେ ପ୍ରସ୍ତୁତ ହେଉଛି ପେଟ୍ରୋଲ୍ ଏକ କେଜି ପଲିଥିନ୍ରୁ ଉତ୍ପାଦନ ହେଉଛି ଛଅଶହ ମିଲିଲିଟର ପେଟ୍ରୋଲ୍ ଚର୍ଚ୍ଚାରେ ଖୋର୍ଦ୍ଧାରେ ଅଜୟ ବେହେରା କିରୋସିନି ଚାଳିତ ଏକ ଘରୋଇ ବସ୍କୁ ଜବତ କଲା ଖାଉଟି ବିଭାଗ ବାଲିଗୁଡ଼ା ବିଡ଼ିଓଙ୍କୁ ଗିରଫ ଓ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି ରାଜ୍ୟରେ ସମସ୍ତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ ଗୋଲକ୍ ମହାପାତ୍ର ବାଲେଶ୍ୱରରେ ଘିଅ ନକଲି ଠାବ ହେଲା ନକଲି ଖାଦ୍ୟ ସାମଗ୍ରୀ କାରଖାନା ପୁଣି ନେତା ଅଫିସର ମୁହାଁମୁହିଁ ପାପଡ଼ାହାଣ୍ଡି ବିଡ଼ିଓଙ୍କ ସହ ତାରା ବାହିନୀପତିଙ୍କ କଥା କଟାକୁଟି ପାଞ୍ଚଶହ ଭତ୍ତା ପାଇଁ ଖର୍ଚ୍ଚ ଚାରିଶହ ପରିଣତ ବୟସରେ ଦଶ କିଲୋମିଟର ଦୂର ବ୍ୟାଙ୍କକୁ ଦୌଡ଼ୁଛନ୍ତି ହିତାଧିକାରୀ ରାୟଗଡ଼ା ଭାରତରେ କରୋନାରେ ଯାଇଛି ଷଡ଼ଚାଳିଶ ଲକ୍ଷ ଲୋକଙ୍କ ଜୀବନ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେଜରିଓ୍ବାଲଙ୍କ ଚାରିଶହ ଚାଳିଶ ଭୋଲ୍ଟ ଝଟକା ଦିଲ୍ଲୀରେ ଆଉ ମିଳିବନି ମାଗଣା ବିଜୁଳି ହସ୍ପିଟାଲରେ ସ୍ୱାମୀଙ୍କୁ ଦେଖି ଭାବୁକ ହେଲେ ନବନୀତ ରାଣା ସେଲଫ୍ ଫାଇନାନ୍ସିଂ କୋର୍ସ ବିବାଦ ବିଶ୍ୱବିଦ୍ୟାଳୟ ଉପରେ କଟକଣା ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ନଜର ରଖିବେ ଗୋଇନ୍ଦା ହେଲିକପ୍ଟର ଡ୍ରୋନ୍ ପ୍ରସ୍ତୁତ ହେଉଛି ଯବାନ ଆଇଆର୍ସି ଟିସି ଆଣିଲା ନେପାଲ ବୁଲିବାର ସୁଯୋଗ ପ୍ୟାକେଜ୍ରେ ମିଳିବ ଖାସ୍ ଅଫର୍ ୟୁକ୍ରେନ୍ ରଷିଆ ମଧ୍ୟରେ ସଂଘର୍ଷ ଜାରି ମାରିଓପୋଲ୍କୁ ସମ୍ପୂର୍ଣ୍ଣ ଅକ୍ତିଆର କରିବାକୁ ଅନ୍ତିମ ଲଢ଼େଇ ଜାରି ରଖିଛି ରଷିଆ ଫ୍ଲିପ୍କାର୍ଟରେ ବିଗ୍ ସେଭିଙ୍ଗ୍ ଡେଜ୍ ସେଲ୍ ଆରମ୍ଭ ହୋଇସାରିଛି ଏହି ସେଲ୍ ତିନି ମେରୁ ଆରମ୍ଭ ହୋଇଥିଲା ଏବଂ ଏହା ଆଠ ମେ ପର୍ଯ୍ୟନ୍ତ ଚାଲିବ